जय जगन्नाथ। चितानी गार्डन को स्वागत। ये हमर आंब गछ मो बाड़ी लगे। ये नर्सरी गछ आंध्र मगा है आमर पांचटा गछ। ये आमर खूब शीघ्र फळिला। ମୁଁ ଏଇ ଖତ ଦେଇଛି ଆଧିରେ କିଚେନ୍ରୁ ଯେଉଁ ପେଷ୍ଟ ପରିବା ସବୁ ବାହାରୁଛି ସେଥିରେ ମୁଁ ଅର୍ଗାନିକ୍ ଖତ ତିଆରି କରିଥିଲି। ଏଥିରେ ଇଏ ସେ ଖତ ଆଉ ଆମର ପିଆଜ ଚୋପାର ଖତ ନିମ ପିଡ଼ିବା ଯେଉଁଟା ନିମାପତ୍ର ଗୁଣ୍ଡ କରିକିରି ଆଧିରେ ମିଶାଇକି ଦେଉଛି। ତାପରେ ଏଥିରେ ଅଛି ସାର ହେଉଛି ଆମର ଗ୍ରୁମର ପଟାସ୍ ଆଉ ଅଣୁ ଅଣୁ ସାର ଏସବୁ ମିଶାଇକିରି ଏମିତି ଦିଏ। ଦେଲା ପରେ ଏସବୁ ଏମିତି କରିଦେବେ କିନ୍ତୁ ଗଛ ମୂଳକୁ ଦେବେନି ଛାଡ଼ିକି ଦେବେ। ଦେଇଦେଲେ ବର୍ଷକରେ ଥରେ ଦୁଇ ଥର ଦେଇଦେବେ। ପାଣି ଟିକେ ବି ଦେବେ। ପାଣି 8-15 ଦିନ ଥରେ ଲେଖା ଦେବେ। ଏମିତି ଗଛରେ ଟିକେ ଯତ୍ନ ନେଲେ ଭଲସେ ହେବ ଶୀଘ୍ର। ଦେଖନ୍ତୁ ଇଏ ମୋର 3 ବର୍ଷ ଭିତରେ ଆମ୍ବ ଫଳିଛି। ଦେଖନ୍ତୁ 3 ବର୍ଷରେ ଏ ଆମ୍ବ ସବୁ ଫଳିଛି। ଦେଖନ୍ତୁ ଗଛ ଲଗାଇଲେ ମୋତେ ବହୁତ ଭଲ ଲାଗେ ଆଉ ଗଛରେ ମୁଁ ଭଲ ଯତ୍ନ ଟିକେ ବି ନିଏ। ଦେଖନ୍ତୁ ସବୁ ଗଛର ଆମ୍ବ ଚାରି ପାଞ୍ଚଟା ଗଛ ଏମିତି ମୁଁ ଲଗାଇଛି ଦେଖିବି। ଗଛ ସବୁ ଏଇଭଳି ପ୍ରକାର ଗଛ ଏ ଗଛରେ ବି ସେଇ 5 ବର୍ଷ ଭିତରେ ଲଗା ହେଇଛି। ଏ ସବୁ ଆମ୍ବ ଫଳିଛି। ଏଥର ମାଙ୍କଡ଼ ଖାଇଯାଇଛନ୍ତି ବୋଲି ଟିକେ ପଲିଥିନ୍ ଆମେ ବାନ୍ଧି ଦେଇଛୁ। ଏଠି ବି ଦେଖନ୍ତୁ ଏ ଗଛରେ ବି ଆମ୍ବ ସବୁ ହେଇଛି। ସବୁ ଗଛରେ ପଲିଥିନ୍ ଲଗାଇ ଦେଇଛୁ। ମାଙ୍କଡ଼ ଖାଇଯାଉଛି ବୋଲି ଏ ଗଛରେ ଦେଖନ୍ତୁ ଏ ଗଛରେ ବି ଆମ୍ବ ହେଇଛି। ଦେଖନ୍ତୁ